ସାର୍ ଆପଣ ବାହା ହେଇଛନ୍ତି? ହଁ, କାହାକୁ? ମୋ ସ୍ତ୍ରୀ କି? ଆଉ ଆପଣଙ୍କ ବାପା ବାହା ହେଇଛନ୍ତି? ହଁ, କାହାକୁ? ମୋ ବୋଉକୁ। ଚାଲାଖିଆ ଲୋକ ସବୁ ଆଉ, ନିଜ ଘରେ ବାହା ହେଇଯାଉଛ ଆଉ। ହ୍ୟାଲୋ ହ୍ୟାଲୋ ଘଣ୍ଟେ ଗଲ ହ୍ୟାଲୋ ହ୍ୟାଲୋ ହଁ ହଁ ଇଏ କଣ? ଏବେ ଗୋଟେ ଟ୍ରେଣ୍ଡ ଚାଲିନି, ଗର୍ଲଫ୍ରେଣ୍ଡ ତାକୁ ଥିବ ହଁ, ବୟଫ୍ରେଣ୍ଡ ତାକୁ ଥିବ ହଁ, ମୁଁ ସେଠି ହଁ ହଁ ହଉଛି, କାଳେ ଭିଡିଓ ଲାଇକ୍ ପଳେଇବ। ଭଲ ହ୍ୟାଲୋ କଣ, ତମେ ସିଙ୍ଗିଲ ଅଛ? ହଁ ମୁଁ ପୁରା ସିଙ୍ଗିଲ, ତମେ କିହେ? ଆ ଯୋଉ ନିଖିଆ ଘରକୁ, ମୁଁ ତ ସ୍ତ୍ରୀ କହୁଛି। ଭାଇ ଶୁଣିଲି ସୁନା ସହ ତୋର ପୁଣି ପ୍ୟାଚପ୍ ହେଇଗଲା? ହଁ ହେଇଗଲା। ହଁ ଯେ, ସେ ପା ତତେ ଛାଡିକି ପଳେଇଥିଲା, ଏ ଟୋକାଉ ଛାଡି ସେ କୁଆଡେ ଯିବ? ହୃଦୟରେ ବସି ଧୀରେ ଧୀରେ ଆସି ହୃଦୟରେ ବସି ଲେଖିଦେଲୁ ନୂଆ କବିତା ସାଚିଲି ରେ ସାଚିଲି। ଧନ ଆମ ଲଭ କଥା ମମ୍ମି ଡାଡି ଜାଣିଲେ ମତେ ବାହା କରେଇ ଦେବେ, କଣ କରିବି? ଆପଣ ଗାଁ କୋଉଠି? ଗାଁ ହଉଛି କନାପଡା। କନାପଡା? ହଁ। ଥାନା? ଥାନା ହଉଛି ନୁଙ୍ଗିପଡା। ଆଉ ପୋଷ୍ଟ? ଗାମୁଛାପଡା। ସବୁ ତ ଖାଲି କପଡା ଉପରେ ଚାଲିଲା ଆଉ। ବେଶୀ ଆଡେ ବୁଲିବୁନୁ, ତୁ ଯୋଉ ସୁନ୍ଦରୀ ଅଛୁ। ତୁ ଏତେ ଷ୍ଟୋରି ଶୁଣା ନା ବେ, ତତେ ମାରିବା ଟାଇମ ହେଇଗଲାଣି। ଆମ ଆମ ଛକର ଗୋଟେ ମୂର୍ତ୍ତି କରିବୁ, ମୋ ହାତରେ ଗୋଟେ ପଦ୍ମ ଚିହ୍ନ ଧରେଇ ଦେବୁ। ଆବେ ତୁ କଣ ବିଜୁ ବିଜୁ ବାବୁ, ହଁ ତୋ ମୂର୍ତ୍ତି ହବ? ଆବେ ଶୀଘ୍ର ମାରିକିରି ମୁଁ ଯିବି। ଆଖି ଝରକାଡେ ଆସିଲୁ ଯେବେ ତୁ, ଆଖି ଝରକାଡେ ଆସିଲୁ ଯେବେ ତୁ, ଆହି ମୁଁ ନିଜ। ଏତେ ସମ୍ମାନ ଆପଣ ଦେଉ ସାର। ଯାହାକୁ ସମ୍ମାନ ଦଉଛନ୍ତି ତା ଉପରେ ପୁଣି ବେଳେବେଳେ ରାଗି ଯାଉଛନ୍ତି। ରାଗି ଯାଉଛି ଆଉ ତମେ ସେମିତି ଶିଖି ଚାଲିବା କଥା କରୁଛ? ଆଉ ଛାଡ, ମୁଁ ଯୋଉ କଥା କହୁଛି ସେଇ କଥା କୁହନ୍ତୁ। ଆପଣ ବସ୍ତିର ନବ ଭାଇ ନବିନା ଟାଣି ଦବ ଟଣ କିନା ତା କଣ ରଥ କି ତୁ ଟାଣିବୁ? ଆବେ ଜଲ୍ଦି ଟିକେ ପାର୍କଟା ସାର, ଗାର୍ଲଫ୍ରେଣ୍ଡ ଅପେକ୍ଷା କରିଛି ପାର୍କରେ। ମୁମ୍ବେ ଭିତର ନହକି ଅଣ୍ଟା ଛାତି ତଳେ ଗୋଟେ କଣ୍ଟା ଉଡେଇ ନଉଛି ମୋ ସେନ୍ସ ତୁ ମୋ ସନ୍ଦେ ନାଚିବା ଟିକେ ସମ୍ବଲପୁରୀ ଡ୍ୟାନ୍ସ ବଡି ଗଲା ବେଳକୁ ହେଇଯିବ ଦି ଘଣ୍ଟା ଘଣ୍ଟା ଟାଇମ ଲାଗିବ ଆଉ। ହଁ ସେ ଯୋଉ ଗୋଟେ ଟିଣାରେ ପୋତିକି ପଇସା ରଖିଦେଲି, ତାକୁ ଆଣି ଖର୍ଚ୍ଚ ବାର୍ଚ୍ଚ କରିବୁ, ଆଉ ପୁଅକୁ କହିବୁ ବେଶୀ କିଛି ଇଏ କରିବନି, ଆଉ ମୁଁ ତ ଚାଲିଗଲି ଆଉ ଘର ସବୁ। ତୁ ତୁ ପିଲାକୁ ନିଅରେ ଚାବି ବଢିଆ ନା ବାୟା ନେଇଗଲା ବା ନା।